ନାଇଁ ନାଇଁ ନିଶ୍ଚୟ ଜ୍ୱାଇଁ ପାଇଁ, ଜ୍ୱାଇଁ ପାଇଁ ଆଜ୍ଞା, ସେଇ ବଡ଼ ଝିଅ ହେଇକି ଯିବୁ, ଜ୍ୱାଇଁକି ମିଶେଇବୁ। ହେଲେ ଏମିତିଆ ଅସୁର ଆଉ ରାକ୍ଷସ ଶ୍ୱଶୁର କାହା କେଉଁ ଜ୍ୱାଇଁକୁ ନ ଦିଅନ୍ତୁ। ଝିଅ ମାଆ କହିଲେ ଆଉ ବଡ଼ ଝିଅର ବି ଗୋଟେ ସ୍ଥାନ ଦେଲେ କି ଆପଣ ଯାହା କହିବେ ମାଆ, ମୁଁ ତୁମକୁ ଝିଅ ମାନୁଛି। ଆଉ ଯଦି ତୁମେ ଚାହୁଁଛ ତୁମ ସାନ ଭଉଣୀର ଜୀବନ କି ପରିବାର ମିଶିଯାଉ, ନିଶ୍ଚୟ ଭାବେ ଏ ଦାୟିତ୍ୱ ମୁଁ ତୁମକୁ ଦେଲି। ସେ ତ ଆମକୁ ଧକ୍କା ମାଇଲେ ଆଉ, ଏମିତିକା ଶ୍ୱଶୁର ଦୁନିଆ ପ୍ରତି କଳଙ୍କ। ଆଜ୍ଞା ଆଜ୍ଞା, ଯାଦୁ କହିବାକୁ ଗଲେ କିଛି ନାହିଁ, ଆପଣ ଲାଇଭ୍ ଭିଡ଼ିଓ ଚେକ୍ କରିପାରିବେ। ତାଙ୍କୁ ଆକ୍ଚୁଆଲି ସେ ମୁରବୀ ଲୋକ, ଯେମିତି ଆପଣ କହିବେ ସେମିତି ପାଇବେ। ତ ନିଶ୍ଚୟ ତାଙ୍କୁ କଥା କେଉଁଠି ନା କେଉଁଠି ତାଙ୍କୁ ଭଲ ଲାଗିଲା, ଆଉ ମୁଁ ତାଙ୍କୁ ଅତି ସରଳ ଭାବରେ ବୁଝେଇଲି। ଆଜ୍ଞା ବୁଝିଲି ଆଜ୍ଞା, ସଂସାର ଯେତେବେଳେ କରିଛେ ମନ ମତାନ୍ତର ହୁଏ, ଯାହା ବି ହେଇଛି। ଆଉ ଆପଣ ଟିକେ ନା, ଆପଣ କେଉଁଠୁ କହୁଛନ୍ତି? ବୋଲେ ଆଜ୍ଞା ମୁଁ କହୁଛି ମହିଳା ସଶକ୍ତିକରଣରୁ, ଜନମାନ୍ୟତାରୁ କହୁଛି। ଆପଣ ନେଟ୍ରେ ଖୋଜିଲେ ପାଇବେ କି ଆମ କେସ୍ କେମିତି ସମାଧାନ ହୁଏ। ତ ଆମେ ଏମିତି କଥା ହଉ ହଉ ଗୋଟେ କଥା ହେଲୁ। କଥା ହେଲା ପରେ ଶ୍ୱଶୁରଙ୍କର ବହୁତ ସୁନ୍ଦର କଥା ଥିଲା, ଆଉ ହଁ ନିହାତି ନିହାତି ଉଦାହରଣ ଦେଲେ କି ଏମିତି ବହୁତ ଆଜ୍ଞା ହେଉଛି। ହେଲେ ଘର ଭାଙ୍ଗିବା ଆଉ ଘର ଯୋଡ଼ିବା ଆପଣଙ୍କ ହାତରେ। ଆପଣ ଚାହିଁଲେ ଘରର ଝିଅ ଯୋଡ଼ିବେ, ଆପଣ ଚାହିଁଲେ ଆପଣ ଭାଙ୍ଗିକି ଆପଣଙ୍କ ଝିଅକୁ ନେଇପାରିବେ। ହେଲେ ଆଜ୍ଞା, ଜ୍ୱାଇଁ ପୁଅଟି ଡହକ ବିକଳ ହେଉଛି, ଜ୍ୱାଇଁ ପୁଅଟି ବହୁତ କଷ୍ଟ ପାଇକି ଆମ ପାଖରେ ପହଞ୍ଚିଛି। ଯେହେତୁ ଗୋଟେ ମହିଳାଙ୍କ ପାଖକୁ ଜ୍ୱାଇଁ ପୁଅଟି ଆସିଛି, ବହୁତ ବଡ଼ କଥା। ଆଉ ଯଦି ଆପଣଙ୍କୁ ନିବେଦନ କରିବି, ଆଉ ଏ ଭିତରେ ଏ କଳହ ଭିତରେ ମୁଁ ବସିବାକୁ ଚାହୁଁଛି, ମୁଁ ଏଣ୍ଟ୍ରି କରିକି ଯଦି ଗୋଟେ ସମାଧାନର ଆଜ୍ଞା ବାଟ ଖୋଲିବ, ତ ଆପଣ କ'ଣ କହିବେ? ନିଶ୍ଚୟ ଝିଅ ମାଆ କହିଲେ ଆଉ ବଡ଼ ଝିଅର ବି ଗୋଟେ ସ୍ଥାନ ଦେଲେ କି ଆପଣ ଯାହା କହିବେ ମାଆ, ମୁଁ ତୁମକୁ ଝିଅ ମାନୁଛି। ଆଉ ଯଦି ତୁମେ ଚାହୁଁଛ ତୁମ ସାନ ଭଉଣୀର ଜୀବନ କି ପରିବାର ମିଶିଯାଉ, ନିଶ୍ଚୟ ଭାବେ ଏ ଦାୟିତ୍ୱ ମୁଁ ତୁମକୁ ଦେଲି। ଶ୍ୱଶୁର ଟିକେ ଡରିଗଲେ ହଠାତ୍, ତାପରେ ଯେଉଁ ବାର୍ତ୍ତା ଯେଉଁ କଥାଟା ଟିକେ ସୁନ୍ଦର ତାଙ୍କୁ କ'ଣ ଏଇ ମଧୁର ବଚନ ଗୋଟେ ଝିଅ ହିସାବରେ ମୁଁ ବୁଝେଇଲି, ତ ସେ ବାପା ହିସାବରେ ନିଶ୍ଚୟ ବୁଝିଲେ ଆଉ କହିଲେ ନିଶ୍ଚୟ ମୋ ଘର ଦ୍ୱାର ତୁମ ପାଇଁ ଖୋଲା, ଆଉ ତୁମେ କେବେ ବି କାକଟପୁର ଆସିପାରିବ, ଆମେ ଗୋଟେ ସମାଧାନର ବାଟ ଖୋଲିବା। ନାଇଁ ନାଇଁ ନିଶ୍ଚୟ ଜ୍ୱାଇଁ ପାଇଁ, ଜ୍ୱାଇଁ ପାଇଁ ଆଜ୍ଞା, ସେଇ ବଡ଼ ଝିଅ ହେଇକି ଯିବୁ, ଜ୍ୱାଇଁକି ମିଶେଇବୁ, ତାଙ୍କରି ପାଇଁ ଖୋଲା। ଆମେ ନିଶ୍ଚୟ ମାଧ୍ୟମ ଗୋଟେ ମାଧ୍ୟମରେ ଯିବୁ, ତାଙ୍କୁ ମିଶେଇକି ଆସିବୁ। ଆଉ ସେ ଯେଉଁ କଥାଟା କହିଲେ ମୋତେ ବି ବହୁତ ଭଲ ଲାଗିଲା। ଗୋଟେ ମୁରବୀ ହିସାବରେ ପ୍ରତ୍ୟେକଟି ମୁରବୀ ଏମିତି ହେବା ଦରକାର, ଗାଁଙ୍କର ମୁରବୀ, ଯେହେତୁ ସିଏ ଗାଁର ଜଣେ ସଦସ୍ୟ ଆଉ ସେ ଜାଣିଛନ୍ତି କି କ'ଣ ଭୁଲ କ'ଣ ଠିକ୍। ଆମେ ତ ଆଜ୍ଞା ଜାଣିନୁ, ସେ ଆମଠୁ ବହୁତ ବୟସରେ ବଡ଼, ଆଉ ଏଇଟା ସେ ଜାଣିକି ମୋ କଥା ମାନିଲେ, ଆଉ ମୋର କ'ଣ ଶବ୍ଦଟି ତାଙ୍କର ଏତେ ଭଲ ଲାଗିଲା। ଆଉ ନିଶ୍ଚୟ ଭାବେ ମୁଁ ଧନ୍ୟମନ୍ୟ କରିବି, ଗୋଟେ ଯେହେତୁ ବୟସରେ ବଡ଼ ଆଉ କଥାରେ ରାଜି ହେଇଗଲେ, ୟାଠୁ ବଡ଼ କଥା ନାହିଁ। କାହିଁକିନା ଗାଁରେ ଆମେ ନିଜେ ଦେଖିଛୁ ମୁରବୀମାନଙ୍କୁ, ସେ ଗୋଟେ ଶ୍ୱଶୁର, ସେ ଶ୍ୱଶୁରମାନଙ୍କୁ ଆମେ ବୁଝେଇ ବୁଝେଇ ଥାୟା ହେଇଗଲୁ, ସେ ରାଜି ହେଲେ ନାହିଁ। ହେଲେ ଏ ମ୍ୟାଟରରେ ସେ ଶ୍ୱଶୁର ଗୋଟିଏ ଫୋନ୍ କଲ୍ ମାଧ୍ୟମରେ, ଆପଣ ଲାଇଭ୍ ବି ଦେଖିପାରିବେ, ସେ ରାଜି ହେଇଗଲେ। ଆଉ ମୁଁ ବି ବହୁତ ଖୁସି କି ଯାହା ହଉ ମୋ କଥାର ଯାହା କିଛି ତ ଗୋଟେ ମୂଲ୍ୟ ରହିଲା। ଆଉ ନିଶ୍ଚୟ ଆମେ କାକଟପୁର ଯିବୁ, ଆଉ ଏଇଟା ସମାଧାନର ବାଟ ନିଶ୍ଚୟ କରିବୁ। ଆଜ୍ଞା ନିଶ୍ଚୟ, ସେ ତ ଆମକୁ ଧକ୍କା ମାଇଲେ ଆଉ, ଏମିତିକା ଶ୍ୱଶୁର ଦୁନିଆ ପ୍ରତି କଳଙ୍କ। ପ୍ରତ୍ୟେକଟି ଯେହେତୁ ତୁମେ ଏବେ କହୁଛ କି ଆମେ ଆମ ଝିଅକୁ ପ୍ରତ୍ୟେକଟି କ୍ଷେତ୍ରରେ ବଞ୍ଚେଇବୁ, ହେଲେ ଏଇଟା ଏଇ ଶ୍ୱଶୁରମାନଙ୍କ ପାଇଁ ମୁଁ କହିବି, ଏବେ ବି ସେ କହୁଛନ୍ତି ମାନହାନି କେସ୍ ଦେବେ ମିଡ଼ିଆ ନାଁରେ। ସେ ଦିଅନ୍ତୁ ମାନହାନି କେସ୍, ଯେଉଁଠି ସେ ଗୋଟେ ସେ ଯେଉଁ ଜ୍ୱାଇଁ ନୟାଗଡ଼ରୁ ଆସି, ଦେଖନ୍ତୁ ଭୁଲ ବୁଝାମଣା ସବୁଠି ହୁଏ। ହେଲେ ଏମିତିଆ ଅସୁର ଆଉ ରାକ୍ଷସ ଶ୍ୱଶୁର କାହା କେଉଁ ଜ୍ୱାଇଁକୁ ନ ଦିଅନ୍ତୁ। କ'ଣ କହିଲେ? ଅସୁର, ଇଏ ଶ୍ୱଶୁର ନୁହଁ, ଇଏ ଅସୁର। କାହିଁକିନା ଏଠି ଦେଖୁଛନ୍ତି ଗୋଟେ ଶ୍ୱଶୁର ହିରୋରେ ଆଉଛନ୍ତି, ଗୋଟେ ଶ୍ୱଶୁର ହିରୋ ପଣିଆ ଦେଖେଇକି ଆଉଛନ୍ତି, ହେଲେ ଆଉ ଗୋଟେ ଶ୍ୱଶୁର ଅସୁର ପଣିଆ ଦେଖେଇକି ଆଉଛନ୍ତି। ଆକ୍ଚୁଆଲି ନୟାଗଡ଼ ଶ୍ୱଶୁର ହେଲା ଅସୁର, ଆଉ ଏବେ କାକଟପୁର ଶ୍ୱଶୁର ହେଲା ହିରୋ। ହିରୋ କହିବ କାହିଁକିନା ପଦୀୟ କଥାରେ ଯିଏ ମାନି ଯାଉଛି, ୟାଠୁ ମଣିଷ ପଣିଆ ହୁଏତ ମାନେ ସମସ୍ତଙ୍କ ପାଖେ ଏଇ ମଣିଷ ପଣିଆ, ଏଇ ମାନବିକତା ରହିବା ଦରକାର। ମୋ ଝିଅର ସଂସାର ହବ ତ ହବ କ'ଣ? ନିଶ୍ଚୟ ସେ ସେମିତି ତାଙ୍କମାନଙ୍କୁ ସେମିତି ହେବା ଦରକାର। ଗୋଟେ ଗୋଟେ ସେତେବେଳେ ଭଲ ଭଲ ବୋହୂମାନେ ମିଳିଯାଇଛନ୍ତି ୟାଙ୍କୁ, ତ ଇଏ ଆର୍ ପାଇଲେ ବି ୟାଙ୍କରି ପାଖରେ ମରିବୁ, ଯାହା କଲେ ବି ତାଙ୍କରି ପାଖରେ ମରିବୁ। ତ ସେଇ ଟାଇମ୍ରେ ତ ଆଜିକା ଟ୍ରେଣ୍ଡରେ ହଠାତ୍ ଛାଡ଼ି ଦେଉଛନ୍ତି, ଆମେ ଡିଭୋର୍ସ କରିଦେବୁ, ଆମେ ହଠାତ୍ ଝଗଡ଼ା କରିଦେବୁ, ହଠାତ୍ ଥାନାକୁ ପଳେଇବୁ। ତ ଏଇଭଳିଆ ଶ୍ୱଶୁର ହେବା ଦରକାର, ଏଇଭଳିଆ ମୁରବୀ ଆଗକୁ ମାନେ ଏଇ ସମସ୍ତଙ୍କୁ କହିବି ଏତିକି ଆଜ୍ଞା ଗଣମାଧ୍ୟମ ଥ୍ରୁରୁ, ଏମିତିଆ ଶ୍ୱଶୁର ପ୍ରତ୍ୟେକଟି ଜ୍ୱାଇଁଙ୍କୁ ମିଳୁ। ପ୍ରତ୍ୟେକଟି ଜ୍ୱାଇଁଙ୍କୁ ଯଦି ଏମିତିକା ଶ୍ୱଶୁର ମିଳିବ, ଏ ଶ୍ୱଶୁର ତାଙ୍କ ସଂସାର ଯୋଡ଼ିପାରିବ ଆଉ ସଂସାର କରିପାରିବ।
हाँ सेटा भी आज्ञा करवा दरकार आठ जो ए शशुर कले आप जहाँ कह समाधान आम करते बाड़िया पिटा होता है जोड़े सुर राउतराय कहते गोटे रूम से बाड़िया पिटा हूँ कि मर्माहत हो जा ना मु तो सही कथा आज्ञा कहीपर बाड़िया पिटा हूँ कि झगड़ा हूँ गोटे सल्यूशन बाट आस स्वामी स्त्री भितर एमतीका शशुर आमतीका घर लोक रे निश्चय घर भंगा निश्चय घर से भांगिक रो यही शशुर को आउ गणमाम थ्रु रु बहुत बहुत सम्मान आहुत बहुत नमस्कार गोटे फोन कल से राजी हेले आई दुदिन भितर आम काकटपुर जाऊ आज्ञा निश्चय बढ़िया हे तक गोटे भल मन खुशी मानते आम बाहू कहीं प्रत्येक कौ देखु प्रत्येक झील एवं चाहूँ आम स्वामी टी आमको अधिक रू अधिक केयर करूँ से टिके केयर कले भी चाहूँ कि आम स्वामी आउ टे केयर करूँ आउ टे खाइबा कथा पचारूँ आउ टे पीवा कथा पचारूँ प्रत्येक झील सब झीकर यहाँ अच्छी तो ये स्वामी मैंने बुझीपार ना आम कम रहीलु आम गोड़ घस आमको खाया दे आमको एटा कर मन कथा भी टी बुझु आज्ञा आप बुझे ये निहती भाव में आगे गोटे सल्यूशन बाट आस स्वामी स्त्री घसब स्त्री स्वामी घसब गोटे नुह जदि स्वामी घसी पार सरी जब स्त्री घसी पार स्वामी स्वामी भी सेक डेडिकेशन रे सेवा करू कहीं पाप हम आउ पाप पाप ना स्वामी आहा काल शुणु शास्त्र में लेखा अच्छा जदि से गोटे स्मल फैमिली अच्छी स्त्री जदि कौन गोटे होती शास्त्र को देखियो स्त्री जाइए एस सी बी मेडिकल पड़ी थी आज्ञा तो ये स्वामी को सेक डेडिकेशन हाँ दरकार स्त्री को जी स्वामी स्त्री जदि मोड़ी गोड़ स्वामी भी करवा दरकार से प्रथा कथा छाड़ू प्रथा कौ जुगर थी जदि भी आप गोटे आई टी सेक्टर में चाकरी कर गोटे कौटी भी चाकरी कर स्वामी स्त्री आप रोचे आज्ञा किए कर राति अधरे जी गोटे प्रेगनेंट लेडीटे भी गोड़ जदि आउंसी पार्बन जी तुमको आउंसी न पारे से तो मरण शिकार है सी तो एससीबी मेडिकल निश्चय भाव तो ये दुजण डेडिकेशन दुजण भल पाइबा से टी आलु भात भी होयर करम भल पाइबा बढ़ी।